ଅର୍ଥମନ୍ତ୍ରୀ ବୟାନ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ କୁଆଡେ ଗଲେ? ଯୋଉ ମୁଖ୍ୟମନ୍ତ୍ରୀ ଦିନେ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠିଗଲା, ସେ କୁଆଡେ ଗଲେ? ଏବଂ ଆଜି 11 ଦିନ ଧରି ଆନ୍ଦୋଳନ ଚାଲିଛି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ ଆନ୍ଦୋଳନ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି? ତେଣୁ ବିଜୁ ଜନତା ଦଳର କୋଉ ପ୍ରବକ୍ତା କହିଲେ ଆମେ ତାକୁ ବହୁତ ଗୁରୁତ୍ୱ ଦଉନାହୁଁ, ଓଡ଼ିଶା ଲୋକ ଏହା ଉପରେ ହସୁଥିବେ, କାରଣ ଆଜିର ଦିନରେ ବିଡିଓ ଆଜ୍ଞା ବିଜୁ ଜନତା ଦଳର MLMPଙ୍କ ଫୋନ ଉଠାଉ ନାହିଁ, ସେମାନେ କଣ କହିବେ ଶିକ୍ଷକ ଆନ୍ଦୋଳନ ବିଷୟରେ? ଇଏ ବହୁତ ମାନେ କରନ୍ତୁ, ଯୋଉ ସରକାର ମୁଖ୍ୟମନ୍ତ୍ରୀ କହିଲେ ନଭେମ୍ବର 2022ରେ ଅକ୍ଟୋବର 2022ରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଠିକା ଉଚ୍ଛେଦ ହେଲା, କିନ୍ତୁ ଏବେ ବି ଠିକା ଅଛି। ଶିକ୍ଷକମାନେ କହୁଛନ୍ତି ଯେ ଠିକା ଉଚ୍ଛେଦ କର ନମ୍ବର 1 ଦାବି, କାହିଁକି ମୁଖ୍ୟମନ୍ତ୍ରୀ କଥା ରହୁନାହିଁ? ଖାଲି ଥରେ ନୁହେଁ ଆଜ୍ଞା, ମୁଖ୍ୟମନ୍ତ୍ରୀ 2 ଥର କହିଛନ୍ତି। ଅନନ୍ତ କଥା ଆପଣଙ୍କୁ କହିବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ବଡ଼ ଭାଇ ଯୋଉ କହିଲେ, ଶୁଣନ୍ତୁ ଆଜ୍ଞା, ଧୈର୍ଯ୍ୟର ସହ ଶୁଣନ୍ତୁ, କୁହନ୍ତୁ କୁହନ୍ତୁ, ଆପଣ ଶୁଣନ୍ତୁ, ଆପଣ ପ୍ରଥମେ ଶୁଣିବା ଧୈର୍ଯ୍ୟ ରଖନ୍ତୁ, ତାପରେ ପ୍ରତିକ୍ରିୟା ଦେବେ। ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ମୋ ବଡ଼ ଭାଇ ଯୋଉ କହିଲେ, ମାନ୍ୟବର ଯୋଉ କହୁଛନ୍ତି ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଜ୍ଞା ମୁଁ ମନେ ପକେଇ ଦେବାକୁ ଚାହେଁ, ଯେବେ 2014ରେ ଇଲେକ୍ସନକୁ ଆସିବା ପାଇଁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ଲେଖି ଗୋଟେ କଥା ଥିଲା, ଆପଣ ଜାଣିଥିବେ, ବର୍ଷକୁ 2 କୋଟି ନିଯୁକ୍ତି। ଯଦି ସେଇ କଥାକୁ ବିଚାର କରିବା, 10 ବର୍ଷରେ 20 କୋଟି ନିଯୁକ୍ତି ଯଦି ଥାନ୍ତା ହେଇଥାନ୍ତା, ତାହେଲେ ଆଜି ଏ ଯୋଉ ସଂସ୍ଥା କିଛି ହେଇନଥାନ୍ତା, ଏଭଳି ଆନ୍ଦୋଳନ ଶୁଭ ହୁଅନ୍ତାନି। ସେମାନେ ଖାଲି ଏ ଯୋଉ କହନ୍ତି, ଶୁଣନ୍ତୁ, ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଜେପି ପ୍ରବକ୍ତା ମାନେ ବିଜୁ ନିଜ ବିଜୁ ସବୁ ହଉଛି ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସେଥିପାଇଁ ଆଜି ଆପଣ ବାହାରେ ବିରୋଧୀ ଦଳରେ ବୋଇଛନ୍ତି। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସ୍କୁଲ ବନ୍ଦ ରହିଲା, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଶୁଣନ୍ତୁ, ବିଜୁ ଜନତା ଦଳ ବିଷୟରେ ଯୋଉ ଆପଣ କହିଲେ, ମୁଁ ତାର କାଉଣ୍ଟର କରୁଛି, ଶୁଣନ୍ତୁ, ବିଜୁ ଜନତା ଦଳ ଉପରେ ଯୋଉ କଥା କହିଲେ, ମୁଁ ତାପରେ କହୁଛି, ଯୁକ୍ତିତର୍କ ଅଯଥା ନ କହି ମୁଖ୍ୟମନ୍ତ୍ରୀ 11 ଦିନ ଧରି କୁଆଡେ ଯାଇଛନ୍ତି? ଗଣଶିକ୍ଷା ମନ୍ତ୍ରୀ କାହିଁକି 11 ଦିନ ଧରି ବୟାନ ଦେଉ ନାହାନ୍ତି? ଠିକ ଅଛି ଅନିଲ ବାବୁ, ଟିକେ ରହିଯାନ୍ତୁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅନନ୍ତ ବାବୁ ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅନନ୍ତ ବାବୁ ଆପଣଙ୍କୁ ପ୍ରଶ୍ନ ପଚରା ଗଲେ ଆପଣ ଉତ୍ତର ଦେବେ, ଆପଣ ଓଲଟା ପ୍ରଶ୍ନ କ'ଣ ପଚାରୁଛନ୍ତି? ଅନନ୍ତ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେବେ, ଆପଣ ଓଲଟା କ'ଣ ପ୍ରଶ୍ନ ପଚାରୁଛନ୍ତି? ମୋର ପ୍ରଶ୍ନ ହେଲା 2022 ଅକ୍ଟୋବର 15ରେ ମୁଖ୍ୟମନ୍ତ୍ରୀ କହିଲେ ଠିକା ଉଚ୍ଛେଦ ହେଲା, ଯଦି ଆପଣ ବିଶ୍ୱାସ କରୁନାହାନ୍ତି ମୁଁ ଆପଣ ଶୁଣେଇଦେବି ସେ ବୟାନ, ତାର ଉତ୍ତର ଆପଣ ଦିଅନ୍ତୁ, କାହିଁକି ପୁଣି ଠିକା ରହିଲା, ତାର ଉତ୍ତର ଦିଅନ୍ତୁ। ଆପଣ ଓଲଟା ପ୍ରଶ୍ନ କାହିଁ ପଚାରୁଛନ୍ତି? ଶୁଣନ୍ତୁ, ନାଇଁ ଓଲଟା ନୁହେଁ, ଯୋଉ ବିଜେପି ପ୍ରବକ୍ତାଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ଆମକୁ ଆମ କଥା କହିବେନି, ଆମକୁ ସୁଯୋଗ ଦେବେନି। ତେଣୁ ବିଜେପି ପ୍ରବକ୍ତା କହିଲେ, ଯୋଉ ବିଜୁ ଜନତା ଦଳର ଯୋଉ ସମସ୍ତ ବିଜେପି ପ୍ରବକ୍ତା କ'ଣ କହିଲେ ତାକୁ ଆପଣ କୁହନ୍ତୁ, ମୁଁ ତ ଯୋଉଟା ପଚାରୁଛି ଆପଣ ତ କହିପାରୁନାହାନ୍ତି, ମୁଁ ତ ଆପଣଙ୍କୁ ପଚାରିଲି, ମୁଖ୍ୟମନ୍ତ୍ରୀ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ କଥା କାହିଁକି ରହିଲା ନାହିଁ, ତାଙ୍କ ଉପରେ ଆଉ କିଏ ନିଷ୍ପତ୍ତି ନେଉଛି, ମୁଁ ସେଇଟା ଆପଣଙ୍କୁ ପଚାରୁଛି।